डियर स्टूडेंट्स वेलकम टू ऑल टू माय चैनल नवम फास्ट नॉन डिटेल चैप्टर आम डिस्कशन करवा जार ना हो ट्रंक ऑफ गणेशा पे तुम जान तुम नॉन डिटेल चैप्टर पांचटी चैप्टर अच्छी फास्ट हूँ द ट्रंक ऑफ गणेशा द लॉस्ट चाइल्ड द फास्ट स्टेप द मैजिक फ्लूट आउ द पोर्ट्रेट ऑफ ए लेडी तेल ये पांचटी चैप्टर रु तुम एग्जाम आनुआल एग्जाम दस मार्क क्वेश्चन आसे क्वेश्चन पैटर्न कौन मुझे फास्ट कहीदे एथर तुम ऑब्जेक्टिव क्वेश्चन दस मार्क आसो पांचटी आसो फिल इन द ब्लैंक्स आउ पांचटी आसो कंप्रेशन क्वेश्चन बुझिपार तेल आमको ऑब्जेक्टिव प्रिपेरेशन करने को पड़ो तेणुक आमको लाइन बाय लाइन बुझाक पड़ो जेहतु नॉन डिटेल लिखाई आम लाइन बाय लाइन पढ़ा कथ नुह कि तथा जेहतु ऑब्जेक्टिव क्वेश्चन आसूसी आम लाइन बाय लाइन पढ़ा पे समस्त वीडियो को लास्ट पर्यटन देख जेहतु ये तुम फास्ट नॉन डिटेल आउ ए विषय को आम दुईट पार्ट्रे सार आज ये पार्ट्रे आम फास्ट हाफ कंप्लीट करवा तीनो पार्ट अच्छी आम अधा पढ़ा आउ गोटे पार्ट्रे आउ अधा पढ़े सारे बुझे बुझे समस्त आम वीडियो स्टार्ट करवा द ट्रंक ऑफ गणेशा ट्रंक मान कौन ट्रंक मान कौन ना ट्रंक मान हूँ शुंड तुम्हें गणेश शुंड देखि से विषय में पढ़ा तो ट्रंक ऑफ गणेशा बुझे गणेश जान किए ना द सन ऑफ लॉर्ड शिव शिवंकर पुओ गणेश तुम्हें जान केमती शुंड कहीं गणेश मान हाथी शुंड से विषय तुम्हें पुराण में पढ़च जाच जे जान तुम पेरेन्ट्स ग्रांड पेरेन्ट्स बुझे नि आम आज पढ़ा विषय देख दे सुपरस्टिशन सुपरस्टिशन मान हूँ अंधविश्वास तुम्हें अंधविश्वास कौन जान समस्ते बहुत गुड़े एग्जाम्पल अच्छी तुम्हें बेले बेले जाऊ स्कूल आसो कि कौटे जाऊ आगे गोटे बिलई पशिगला तुम्हें भावु कि हे गला सब अमंगल है सब बिगड़गला विराड़ी मैंने सब बाट उगाड़ीदेला ये सब अंधविश्वास कर तुम्हें यह विषय में बहुत गुड़े जाच हाँ ना कत कहते शुभ कत कहते अशुभ बहुत सांघातिक ब्लाइंड बिलीफ बा सुपरस्टिशन आम समाज में अच्छे जोड़ाक आम समाज में क्षतिकारक जमी बलि प्रथा आम कहीपर तर जो चेक देवा है ब्रांडिंग जहाँ आम कौचे तो सब आम डेंजरस एगुड़ाक साइंटिफिकली अनप्रूवन मानने वैज्ञानिक आर किसी प्रमाण ना बुझे इमें बहुत गुड़े अच्छे तुम्हें जान जमीका आम गुड लक बैड लक कौचे से विषय तुम ग्रुप कर डिस्कसन कर आहरी बहुत गुड़े अंधविश्वास आम समाज में भी अच्छी तुम्हें चाहिए तुम पितामाता कि जेजेबापा जेजेमा सहित डिस्कसन कर बुझे सुपर न्याचुराल पावर डू यू बिलीव इन सुपर न्याचुराल पावर्स सुपर न्याचुराल पावर मान हूँ अलौकिक शक्ति ए विषय में तुम्हें विश्वास कर कि क्या दिस् बी साइंटिफिकली प्रूफ यहाँ वैज्ञानिक प्रमाण किसी अच्छी कि अलौकिक शक्ति मैंने बुझीप ना जे भगवान एमती करदे कि एमती किसी है पृथ्वी पृष्ठ से बुझे आम से विषय में डिस्कसन करवा केमती द ट्रंक ऑफ गणेशा विषय में डिस्कसन करवा इट टेल्स अस हाउ द ट्रंक ऑफ गणेशा ब्रेक्स एवरी नाइट केमती गणेशंकर शुंड प्रति राति भांगी जाऊँ इज इट बिकॉज ऑफ गॉड्स एंगर और इज इट द डूइंग ऑफ सम सुपरनैचुरल बीइंग भगवान राग ना किसी अलौकिक शक्ति पचर रही कारण से विषय आम पढ़ा है वीडियो स्टार्ट करवा देख पार्ट वन इट वाज जस्ट वन ऑफ दोज डेज व्हेन नथिंग सीम टू गो राइट फॉर गोविंद महाराणा गोविंद महाराणा किए थे गोविंद महाराणा वाज एन आइडल मेकअप तेल कौन है ना इट वाज जस्ट ऑफ दोज डेज दैट मीन्स लाइक अदर डेज अन्य दिन मानक भली व्हेन नथिंग सीम टू गो राइट किसी ठीक हेबार लगला ना फॉर गोविंद महाराणा सबुदिन भाया से दिन भी किसी ठीक है ना किसी गोटे भूलभाल घटला वन्स अगेन देर वाज दिस् अनहापी इनसीडेट मैंने दुखद घटना पुणी किसी दुखद घटना घटला विच केप्ट बोदरिंग हिम बोदरिंग मीन ओरीडनेस जहाँ व्यस्त बिव्रत कराइला कहीं बिकज दिस् अनहापी इनसीडेट एगेन अकर्ड विच मेड गोविंद महाराणा अनहापी गोटे पुणी दुखद घटना घटला जहाँफल गोविंदर गोविंद महाराणा मन दुख है सबुदिन भाई से दिन भी है आट सनरइज हि फिनिश्ड हिज बाथ इन द कोर्टयार्ड आट सनरइज मान हूँ सूर्योदय आट सनरइज आम जानी द सन रईजेस इन द ईस्ट इन द मॉर्निंग सका पूर्व दिगरे सूर्य उदय हूँ बोले जाने तेल गोविंद फिनिश्ड हिज बाथ आट सनरइज बाट मर्णिंग कहींपर इन द कोर्टयार्ड अगणारे मन रखा सब फिल्म द ब्लैंक्स पढ़ीपर एमती आट सनरइज हि फिनिश्ड हिज बाथ इन द डैश कोर्टयार्ड मन रख हाँ एंड टू के ग्लास ऑफ टी फ्रॉम हिज वाइफ्स हैंड स्त्री हाथ रू गोटे ग्लास चाहा पीला एंड टू के डैश फ्रॉम हिज वाइफ्स हैंड टू के ग्लास ऑफ टी गोटे ग्लास चाहा पीला हिज फिंगर्स सडनली स्लैकेंड तार हाथ हठात कौन है स्लैकेंड होगा स्लैकेंड मान हूँ कोहल होगा
ବୁଝୁଛ ଢିଲା ହେଇଗଲା ୱିକେଣ୍ଡ ଆମେ କହିପାରିବା ଦୁର୍ବଳ ହେଇଗଲା ଆଣ୍ଡ ଦ ଗ୍ଲାସ୍ ସ୍ଲିପ୍ଡ ଫ୍ରମ୍ ହିଜ୍ ହ୍ୟାଣ୍ଡ ହ୍ୱାଟ୍ ସ୍ଲିପ୍ଡ ଫ୍ରମ୍ ହିଜ୍ ହ୍ୟାଣ୍ଡ ଦ ଗ୍ଲାସ୍ ତା ହାତରୁ ଗ୍ଲାସ୍ଟା ଖସି ଖସି ପଡ଼ିଲା ଇଟ୍ ୱାଜ୍ ହିଜ୍ ଫାର୍ଷ୍ଟ କନ୍ସିୟସ୍ ନଲେଜ୍ ପ୍ରଥମ ଥର ତା ମୁଣ୍ଡରେ ଷ୍ଟ୍ରାଇକ୍ ହେଲା ବା ତା ଜାଣତରେ ପ୍ରଥମ ଘଟଣା ଘଟିଲା ଅଫ୍ ଦ ଫିଅର୍ ହି କ୍ୟାରିଡ୍ ଯେଉଁ ଭୟ ସେ ତା ମନରେ ଥିଲା ହେଲା ଦ ସୁପରଷ୍ଟିସନ୍ ହଣ୍ଟେଡ୍ ହିମ୍ ଥ୍ରୁ ଆଉଟ୍ ହିଜ୍ ଲାଇଫ୍ ସାରା ଜୀବନ ଥ୍ରୁ ଆଉଟ୍ ହିଜ୍ ଲାଇଫ୍ ମାନେ ସାରା ଜୀବନ ଥ୍ରୁ ଆଉଟ୍ ଦ ଡେ ସାରା ଦିନ ହେଲା ତାହେଲେ ସାରା ଜୀବନ ତା ଭିତରେ ସୁପରଷ୍ଟିସନ୍ ଅନ୍ଧବିଶ୍ୱାସ ହଣ୍ଟେଡ୍ ହଣ୍ଟେଡ୍ ମାନେ ଘାରିକରି ରହିଥିଲା ତାହେଲେ ଗୋବିନ୍ଦ ମହାରଣା ଆମେ ଜାଣିଲେ ଗୋବିନ୍ଦ ମହାରଣା ୱାଜ୍ ଏ ସୁପରଷ୍ଟିସିୟସ୍ ପର୍ସନ୍ ଜଣେ ଅନ୍ଧବିଶ୍ୱାସୀ ଲୋକ ୟେସ୍ ଅର୍ ନୋ ୟେସ୍ ଦିସ୍ ଡେ ଦେୟାର୍ ୱାଜ୍ ଏ ସ୍ପେଶାଲ୍ ରିଜନ୍ ଫର୍ ହିଜ୍ ଗ୍ଲୁମି ଟେନ୍ସ ମ୍ୟାନର୍ ଗ୍ଲୁମି ଟେନ୍ସ ମ୍ୟାନର୍ ମାନେ ହେଉଛି କ'ଣ ନା ମନ ଦୁଃଖ କରିବା ହେଲା ଗ୍ଲୁମି ଯାହା ଟେନ୍ସ ମ୍ୟାନର୍ ସେଇ ମନ ଦୁଃଖର କାରଣ କ'ଣ ଥିଲା ନା ଦିସ୍ ଡେ ଦେୟାର୍ ୱାଜ୍ ଏ ସ୍ପେଶାଲ୍ ରିଜନ୍ ଫର୍ ହିଜ୍ ଗ୍ଲୁମି ଟେନ୍ସ ମ୍ୟାନର୍ ସେଇଦିନ ମଧ୍ୟ କିଛି ସ୍ପେଶାଲ୍ ରିଜନ୍ ଥିଲା ସ୍ୱତନ୍ତ୍ର କାରଣ ଥିଲା ତା'ର ଦୁଃଖର ଅବସ୍ଥା ପାଇଁ ହେଲା ତା ମନ ଦୁଃଖ ଥିବା ପାଇଁ କ'ଣ ସେଇଟା ନା ବିକଜ୍ ଫର୍ ଇଟ୍ ୱାଜ୍ ଦ ଥାର୍ଡ଼ ଡେ ଇନ୍ ସକ୍ସେସନ୍ ସକ୍ସେସନ୍ ମାନେ ହେଉଛି କଣ୍ଟିନ୍ୟୁଅସ୍ଲି ବା ଲଗାତାର ଲଗାତାର ତୃତୀୟ ଦିନ ଏମିତି ହେଲା ଦ୍ୟାଟ୍ ସଚ୍ ଏ ଥିଙ୍ଗ୍ ଆଡ଼୍ ହାପେଣ୍ଡ ପ୍ରଥମ ଦିନ ହେଲା ତ ମନରେ କିଛି ଆସିଲା ଅଳ୍ପ ଅଳ୍ପ ତା'ପରେ ସେକେଣ୍ଡ ଦିନ ହେଲା ଆଉ ଟିକେ ଅଧିକ ଆସିଲା ଲଗାତାର ତିନି ଦିନ ହେଲାଣି ସେମିତି ହେଉଛି ତେଣୁ ଗୋବିନ୍ଦ ମନରେ ବହୁତ ଗୁଡ଼ିଏ ଦୁଃଖ ବା ଭୟ ସଞ୍ଚାର ହୋଇଗଲାଣି ବୁଝିପାରୁଛ ପିଲାମାନେ ଗୋବିନ୍ଦ ହାଡ଼୍ ଲର୍ଣ୍ଣଡ୍ ଦ ଟ୍ରେଡ୍ ଫ୍ରମ୍ ହିଜ୍ ଫାଦର୍ ମନେ ରଖିବା ଗୋବିନ୍ଦ ହାଡ଼୍ ଲର୍ଣ୍ଣଡ୍ ଦ ଟ୍ରେଡ୍ ଟ୍ରେଡ୍ ମାନେ ହେଉଛି ପ୍ରଫେସନ୍ ବା ବୃତ୍ତି ବା ଏ ଯେଉଁ କଳା ଟି କାହାଠୁ ଶିଖିଥିଲା ନା ତା ବାପାଙ୍କଠାରୁ ଶିଖିଥିଲା ମନେ ରଖିବ ଗୋବିନ୍ଦ ହାଡ଼୍ ଲର୍ଣ୍ଣଡ୍ ଦ ଟ୍ରେଡ୍ ଫ୍ରମ୍ ହିଜ୍ ଡ୍ୟାଡ୍ ଫ୍ରମ୍ ହିଜ୍ ଫାଦର୍ ବା ଫ୍ରମ୍ ହୁମ୍ ହାଡ଼୍ ଗୋବିନ୍ଦ ଲର୍ଣ୍ଣ ଦ ଟ୍ରେଡ୍ ଅଫ୍ ଆଇଡଲ୍ ମେକିଂ ଆନ୍ସର୍ ହେବ ଫ୍ରମ୍ ହିଜ୍ ଫାଦର୍ ତା ବାପାଙ୍କଠାରୁ ଏଇ ମୂର୍ତ୍ତି ତିଆରି କରିବା କଳା ସେ ଶିଖିଥିଲା ଆଣ୍ଡ୍ ହାଡ଼୍ ହିଜ୍ ଫାଦର୍ ଫ୍ରମ୍ ହିଜ୍ ଫାଦର୍ସ ଫାଦର୍ ସେମିତି ତାଙ୍କ ବାପା ତାଙ୍କ ବାପାଙ୍କ ବାପାଠାରୁ ଶିଖିଥିଲେ ଏଇଟା ଗୋଟେ ଫ୍ୟାମିଲିଆର ପ୍ରୋସେସ୍ ଦ ସବଷ୍ଟାନ୍ସ ଅଫ୍ ଦ ଆର୍ଟ ଅଫ୍ ଆଇଡଲ୍ ମେକିଂ ଦ ସବଷ୍ଟାନ୍ସ ଅଫ୍ ଦ ଆର୍ଟ ଅଫ୍ ଆଇଡଲ୍ ମେକିଂ ମାନେ ଆଇଡଲ୍ ମେକିଂ ମୂର୍ତ୍ତି ତିଆରି କରିବାର ଯେଉଁ କଳା ଯେଉଁ କୌଶଳ ସମସ୍ତେ ପିତାଙ୍କଠାରୁ ଶିଖିଥିଲେ ନିଜ ନିଜ ପିତାଙ୍କଠାରୁ ଶିଖିଥିଲେ ଦ ଦୁର୍ଗାସ୍ ଦ ଗଣେଶାସ୍ ଆଣ୍ଡ ଦ ଶିବାଜ ଦୁର୍ଗାଙ୍କର ମୂର୍ତ୍ତି ଗଣେଶଙ୍କର ମୂର୍ତ୍ତି ଶିବଙ୍କର ମୂର୍ତ୍ତି ପରହାପ୍ସ ଆଇ ହାଭ୍ ନୋ ରାଇଟ୍ ହି ଟୋଲ୍ଡ ହିଜ୍ ୱାଇଫ୍ ଗୋବିନ୍ଦ ଟୋଲ୍ଡ ହିଜ୍ ୱାଇଫ୍ କହିଲା ବୋଧେ ମୋର କିଛି ଅଧିକାର ନାହିଁ ରାଇଟ୍ ମାନେ ଅଧିକାର ପରହାପ୍ସ ଆଇ ହାଭ୍ ନୋ ରାଇଟ୍ ଟୁ ମେଡଲ୍ ୱିଥ୍ ଦ ପ୍ରାଇଭେଟ୍ ଲାଇଫ୍ସ ଅଫ୍ ଗଡ୍ସ ମୁଁ ଯେଉଁ ଭଗବାନଙ୍କର ପ୍ରାଇଭେଟ୍ ଲାଇଫ୍ସ ପ୍ରାଇଭେଟ୍ ଲାଇଫ୍ ହେଉଛି ଘରୋଇ ଜୀବନ ବା ବ୍ୟକ୍ତିଗତ ଜୀବନ ଉପରେ ମୁଁ ଯେଉଁ ମୁଣ୍ଡ ପୁରାଉଛି ମେଡଲ୍ ମେଡଲ୍ ମାନେ ହେଉଛି ହସ୍ତକ୍ଷେପ କରିବା ବୁଝିପାରୁଛ ପିଲାମାନେ ଏଇଟା ବୋଧେ ମୋର ଅଧିକାର ନୁହଁ ଦ୍ୟାଟ୍ ଇଜ୍ ୱାଇ ଦେ ଆର୍ ଆଙ୍ଗ୍ରି ସେଇଥିପାଇଁ ବୋଧେ ସେମାନେ ରାଗୁଛନ୍ତି ମନେ ରଖିବା ବହୁତ କ୍ୱେଶ୍ଚିନ୍ ଲାଇନ୍ ବାଇ ଲାଇନ୍ ଆସିବ ପରହାପ୍ସ ଆଇ ହାଭ୍ ବିନ୍ ଅଫ୍ ଲେଟ୍ ୟୁଜିଂ ମାଇ ପାୱାର୍ସ ଠୁ କେୟାରଲେସ୍ଲି ବହୁତ ବି ବିଳମ୍ବରେ ହେବ ପଛେ ମୁଁ ମୋର ପାୱାର୍ସକୁ ମୋର ମୋର ଶକ୍ତିକୁ କେୟାରଲେସ୍ଲି ଦାୟିତ୍ୱହୀନ ଭାବରେ ମୁଁ ୟୁଜ୍ କରୁଛି ଆଣ୍ଡ ଦ ଆଇକନ୍ସ ଆଇ ହାଭ୍ ବିନ୍ ମେକିଂ ଏବଂ ଯେଉଁ ଆଇକନ୍ ବା ଯେଉଁ ଆଇଡଲ୍ ଯେଉଁ ମୂର୍ତ୍ତି ମୁଁ ତିଆରି କରୁଛି ଆର୍ ନଟ୍ ଏକ୍ଜାକ୍ଟଲି ଦୋଜ୍ ମାଇ ଫାଦର୍ ଉଡ୍ ହାଭ୍ ମେଡ୍ ଇନ୍ ହିଜ୍ ଟାଇମ୍ ସେଗୁଡ଼ାକ ଆକ୍ଚୁଆଲି ସେମ୍ ନୁହନ୍ତି ବା ସେଇଭଳିଆ ଦେଖାଯାଉନାହାନ୍ତି ଯେଉଁଗୁଡ଼ାକ ମୁଁ ବାପା ତାଙ୍କ ସମୟରେ ତିଆରି କରୁଥିଲେ ବୁଝିପାରୁଛ ଆଇ ହାଭ୍ ବିନ୍ ମେକିଂ ଆର୍ ନଟ୍ ଏକ୍ଜାକ୍ଟଲି ଦୋଜ୍ ସେଇଭଳିଆ ଡିଟେଲ୍ସ ନୁହଁ ବା କମ୍ପ୍ଲିଟ୍ ଦେଖାଯାଉନି ତାଙ୍କ ଭଳିଆ ଯେମିତି ମୋ ବାପା ତାଙ୍କ ସମୟରେ ତିଆରି କରୁଥିଲେ ମାଇ ଫାଦର୍ ଉଡ୍ ହାଭ୍ ମେଡ୍ ଇନ୍ ହିଜ୍ ଟାଇମ୍ ସୁଲୋଚନା ଲୁକ୍ ଡାଟ୍ ହର୍ ହଜବ୍ୟାଣ୍ଡ ୱିଥ୍ ଫ୍ରାଇଟେଣ୍ଡ ଆଇଜ୍ ଫ୍ରାଇଟେଣ୍ଡ ଆଇଜ୍ ମିନ୍ସ ଆତଙ୍କିତ ଆଖିରେ ବା ଦ୍ୱନ୍ଦ୍ୱପୂର୍ଣ୍ଣ ଆଖିରେ ସୁଲୋଚନା ଏଠି ଗୋଟେ ସୁଲୋଚନା ଗୋଟେ କ୍ୟାରେକ୍ଟର ଆଇଲାଣି ତାହେଲେ ହୁଆ ସୁଲୋଚନା ନା ଗୋବିନ୍ଦ ମହାରଣାସ୍ ୱାଇଫ୍ ଗୋବିନ୍ଦ ମହାରଣାର ୱାଇଫ୍ ଯେଉଁ ସୁଲୋଚନା ସେ ଲୁକ୍ ଡାଟର୍ ହଜବ୍ୟାଣ୍ଡ ତାହେଲେ ହୁ ୱାଜ୍ ହର୍ ହଜବ୍ୟାଣ୍ଡ ତା ହଜବ୍ୟାଣ୍ଡ କିଏ ଥିଲେ ନା ଗୋବିନ୍ଦ ମହାରଣା ତାହେଲେ ସେ ଆତଙ୍କିତ ଆଖିରେ ଚାହିଁଲେ ସୁଲୋଚନା ପରହାପ୍ସ ହି ୱାଜ୍ ରାଇଟ୍ ବୋଧ ସେ ଠିକ୍ ଥିଲେ ସି ଥଟ୍ ବଟ୍ ମେ ବି ହି ୱାଜ୍ ଗ୍ରୋଇଂ ଓଲ୍ଡର୍ ଆଣ୍ଡ ହିଜ୍ ହ୍ୟାଣ୍ଡସ୍ ଆଣ୍ଡ ଆଇ ସାଇଟ୍ ୱି ଆର୍ ନଟ୍ ଆଜ୍ ଷ୍ଟ୍ରଙ୍ଗ୍ ଆଜ୍ ବିଫୋର୍ ବୋଧ ଏମିତି ବି ହେଇପାରେ ଯେ ସେ ଗ୍ରୋଇଂ ଓଲ୍ଡର୍ ବହୁତ ବଡ଼ ହେଇଗଲେଣି ଏବଂ ତାଙ୍କର ହାତ ଏବଂ ଆଇ ସାଇଟ୍ ଆଗ ଭଳି ଆଉ ନାହିଁ ଆମେ ଜାଣିଛେ ଓଲ୍ଡ ହେଇଗଲେ ଓଲ୍ଡ ହେଉଛି ଗୋଟେ ଆମର ଫୋର୍ଥ ଷ୍ଟେଜ୍ ବୃଦ୍ଧ ହେଇଗଲେ ସବୁକିଛି ଆମର ଦୁର୍ବଳ ହେଇଯାଏ ୟୁ ମଷ୍ଟ ବି ଟାୟାର୍ଡ ୱାର୍କିଂ ୱିଦାଉଟ୍ ଏ ବ୍ରେକ୍ ସି ସେଡ୍ ହର୍ ୱାର୍ଡ଼ସ୍ ବିଟ୍ରୋଇଂ ହର୍ ସିମ୍ପ୍ଲିସିଟି ତାହେଲେ କହୁଛନ୍ତି ଯେ ତୁମେ ସୁଲୋଚନା ଟୁ ହର୍ ହଜବ୍ୟାଣ୍ଡ ଯେ ୟୁ ମଷ୍ଟ ବି ଟାୟାର୍ଡ ତୁମେ ବହୁତ କ୍ଲାନ୍ତ ହୋଇଯିବଣି ୱିଦାଉଟ୍ ଏ ବ୍ରେକ୍ ୱାର୍କିଂ ୱିଦାଉଟ୍ ଏ ବ୍ରେକ୍ ତୁମେ ବିନା ବ୍ରେକ୍ରେ କାମ କରୁଛ ସି ସେଡ୍ ହର୍ ୱାର୍ଡ଼ସ୍ ବିଟ୍ରୋଇଂ ହର୍ ସିମ୍ପ୍ଲିସିଟି ସରଳତାକୁ ବାଧା ଦେଇ ସେ କହିଲେ ୟୁ ନୋ ହ୍ୱାଟ୍ ଡେ ଇଟ୍ ଇଜ୍ ହି ଷ୍ଟଡିଡ୍ ହର୍ ଫର୍ ଏ ମୁମେଣ୍ଟ ଆଣ୍ଡ କଣ୍ଟିନ୍ୟୁଡ୍ କହିଲେ ଦେଖିଲ ଆଜି କେତେ କେଉଁ ଦିନ ହେଲାଣି ସେ କିଏ ଗୋବିନ୍ଦ କହୁଛନ୍ତି ହି ଷ୍ଟଡିଡ୍ ଫର୍ ହର୍ ଫର୍ ଏ ମୁମେଣ୍ଟ ଆଣ୍ଡ କଣ୍ଟିନ୍ୟୁଡ୍ ସେ ତାଙ୍କୁ ଗୋଟିଏ ମୁହୂର୍ତ୍ତ ଷ୍ଟଡିଡ୍ କଲେ ବା ପର୍ଯ୍ୟବେକ୍ଷଣ କଲେ ଚାହିଁଲେ ଆଣ୍ଡ କଣ୍ଟିନ୍ୟୁଡ୍ ଏବଂ କହିଲେ ଆଣ୍ଡ ଆଇ ଆମ୍ ଅଲରେଡ଼ି ଲେଟ୍ ଅନ୍ ଦ ଲାର୍ଜ ଗଣେଶ ଅଛି ଯେଉଁ ଲାର୍ଜ ଗଣେଶ ଅଛି ବଡ଼ ଗଣେଶଟା ଅଛି ତାକୁ ତିଆରି କରିକି ମୁଁ ସପ୍ଲାଏ କରିବାରେ ମୋର ଅଲରେଡ଼ି ଲେଟ୍ ହେଇଗଲାଣି ହ୍ୱାଟ୍ ହାଡ଼୍ ଗନ୍ ରଙ୍ଗ୍ ହି କୁଡ୍ ନଟ୍ ଅଣ୍ଡରଷ୍ଟାଣ୍ଡ କ'ଣ ହେଇଛି କ'ଣ ଅସୁବିଧା ମୁଁ କିଛି ବୁଝିପାରୁନାହିଁ ମେକିଂ ଆନ୍ ଇମେଜ୍ ୱାଜ୍ ଚାଇଲ୍ଡସ୍ ପ୍ଲେ ଫର୍ ହିମ୍
मेकिंग एन इमेज माने मूर्ति तैयारी करिबा ताके पई गोटे पिला खेल वाज ए चाइल्ड्स प्ले फॉर हिम ओनली इन दिस केस द आइडल वाज समहाट लार्जर देन मोस्ट किंतु ए क्षेत्र रे जो आइडल मेकिंग मु करूची जो मूर्ति तैयारी करूची टिके बेट टिके बड़ टिके लार्जर देन मोस्ट अन्य मान को अन्य मूर्ति अपके टिके बड़ त मु एंत तैयारी करे द ट्रंक ए लिटिल हेवियर ए ट्रिपल लंग दैट वाज ऑल तार जो ट्रंक ता जो सुंडटा सेटा टिके हेवियर टिके बड़ अछि आ ट्रिपल लंग सामान्य लंबा ट्रिपल जस्ट लंग दैट वाज ऑल एतिक एतिक त कथा हो कोन टिके बड़ मूर्ति तैयारी करूची टिके सुंड बड़ हो कोन परहैप्स द क्ले ही हैड बीन यूजिंग वाज जस्ट that major sort of its adhesive quality which makes for a smooth tight binding perhaps my both way the clay he had been using jo clay jo mati se jo athalia ansa athalia mati se byabhar karuchanti seta bodhi tar athalia ansa adhesive quality bodhi kom rahuchi which makes for a smooth tight binding jaha gote tight binding ba chapi rakhibare sahajya kare mati ko mati hela but it was the same day same clay he had been using for years kusito এই মাটি বহুত বর্ষ হল ইউজ করে আসছেন ফর ইনন্যুমেরেবল ইমেজেস ইনন্যুমেরেবল মানে হচ্ছে অসংখ্য বা লার্জ নম্বরস বহুত গুড়িয়ে ইমেজ এতে সে তৈরি করছেন হি আর পারফেক্টেড অ্যান্ড সোল্ড পারফেক্টেড মিন্স মেড সে তৈরি করছেন এবং বিকিছেন দেন হোয়াই দ্য সডন টিয়ার আট দ্য পয়েন্ট হোয়ার দ্য এলিফ্যান্ট ট্রঙ্ক টু কে টর্ন যেটি এলিফ্যান্ট ট্রঙ্কটা যেটি মানে বঙ্কা হয়েকি মোড় নেইছি লেফট হোক কি রাইট হোক সেইটি কী গোটে সডন টিয়ার মানে হঠাৎ ফাট হচ্ছে কী ତାଙ୍କ ମନରେ ଏଇ ପ୍ରଶ୍ନ ଆସିଛି ଆଣ୍ଡ ସ୍ୱଙ୍ଗ ଜେଣ୍ଟଲି ଡାଉନୱାର୍ଡ଼ ମାନେ ଯେଉଁଠି ଟର୍ ନେଇକି ତଳକୁ ଝୁଲିଛି ଡାଉନୱାର୍ଡ଼ ତଳ ମୁହାଁ ସ୍ୱଙ୍ଗ ମାନେ ଝୁଲିଛି ତାହେଲେ କାହିଁକି ସେମିତି ହେଉଛି ଫାଟିଯାଉଛି ୱାଜ୍ ଦ ୱେଟ୍ ଟୁ ହେଭି ଫର୍ ଦ କ୍ଲେ ମୋର୍ ଅଫ୍ ଦ ଇମେଜେସ୍ ଫେସ୍ ଟୁ ସପୋର୍ଟ ଇଟ୍ ମାନେ ୱେଟ୍ଟା କ'ଣ ଟିକେ ଅଧିକ ହେଇଯାଉଛି କି ଯେଉଁ କ୍ଲେ ଲାଗିଛି ଯେଉଁ ମାଟି ଲାଗିଛି ତାକୁ ସମ୍ଭାଳିପାରେ ତାର ମୁହଁ ମାନେ ଗଣେଶଙ୍କର ମୁହଁରେ ସୁଲୋଚନା ଡିଡ୍ ନଟ୍ ୱାଣ୍ଟ ଟୁ କ୍ୱେଶ୍ଚିନ୍ ହିମ୍ ଏବାଉଟ୍ ହିଜ୍ ୱାର୍କ ତାଙ୍କର କାମ ପ୍ରତି ବା ତାଙ୍କ ସ୍ୱାମୀର କାମ ପ୍ରତି ଇଏ ପ୍ରଶ୍ନ ବାଛି ସୃଷ୍ଟି କରୁନଥିଲେ ବା କିଛି ପ୍ରଶ୍ନ କରୁନଥିଲେ ବିକଜ ସେ ଜାଣିଥିଲେ ଲେଖା ହେଇଛି ଫର୍ ସି ନ୍ୟୁ ଦ୍ୟାଟ୍ ହି ୱାଜ୍ ୱାନ୍ ଅଫ୍ ଦ ବେଷ୍ଟ ଇମେଜ୍ ମେକର୍ସ ଇନ୍ ଦ ହୋଲ୍ ଭ୍ୟାଲି ସେ ହୋଲ୍ ଭ୍ୟାଲିରେ ସେ ସମଗ୍ର ଉପତ୍ୟକାରେ ଯେତିକି ଇମେଜ୍ ମେକର୍ ଅଛନ୍ତି ଯେତିକ ମୂର୍ତ୍ତି ଶିଳ୍ପୀ ଅଛନ୍ତି ତାଙ୍କ ଭିତରେ ତାଙ୍କ ସ୍ୱାମୀ ଅନ୍ୟତମ ତାଙ୍କ ଭିତରୁ ଜଣେ ହେଲା ମନେ ରଖିବା ହି ୱାଜ୍ ୱାନ୍ ଅଫ୍ ଦ ବେଷ୍ଟ ଇମେଜ୍ ମେକର୍ସ ଇନ୍ ଦ ହୋଲ୍ ଭ୍ୟାଲି ଗୋବିନ୍ଦ ମହାରାଜ ଇମେଜେସ୍ ଇଟ୍ ଇଜ୍ ହାର୍ଡ଼ ଟୁ ଫାଇଣ୍ଡ ବେଟର୍ ୱାର୍କ ଦ୍ୟାନ୍ ହିଜ୍ ଗୋବିନ୍ଦ ମହାରାଣର ଇମେଜ୍ ଗୁଡ଼ାକ ଯେଉଁ ତିଆରି କରୁଛନ୍ତି ତାଙ୍କର ମୂର୍ତ୍ତି ଗୁଡ଼ାକ ଇଟ୍ ଇଜ୍ ହାର୍ଡ଼ ଟୁ ଫାଇଣ୍ଡ ବେଟର୍ ୱାର୍କ ଦ୍ୟାନ୍ ହିଜ୍ ତାଙ୍କଠାରୁ ବେଟର୍ ୱାର୍କ ପାଇବା ବହୁତ ଡିଫିକଲ୍ଟ ବହୁତ ହାର୍ଡ଼ ସି ହାର୍ଡ଼ ହାର୍ଡ଼ ଦ ଟାଉନ୍ ସ୍ପକ୍ ଅଫନ୍ ସେ ଟାଉନ୍ ସ୍ପକ୍ ମାନେ ସହରବାସୀ ବେଳେବେଳେ କଥା ହେଉଥିବାର ଶୁଣିଛନ୍ତି ସୁଲୋଚନା ସି ଲାଗିଛି ସୁଲୋଚନା ହି ୱାଜ୍ ୱାନ୍ ଅଫ୍ ଦ ଫ୍ୟୁ ଏକ୍ସିଲେଣ୍ଟ କ୍ରାଫ୍ଟସମ୍ୟାନ୍ ଲେଫ୍ଟ ଯେତିକ ସବୁ ଏକ୍ସିଲେଣ୍ଟ କ୍ରାଫ୍ଟସମ୍ୟାନ୍ ଅଳ୍ପ ରହିଛନ୍ତି ତାଙ୍କ ଭିତରୁ ଗୋବିନ୍ଦ ମହାରଣା ବା ତାଙ୍କର ସ୍ୱାମୀ ଜଣେ ଆଣ୍ଡ ସି ନଷ୍ଟ ହର୍ ପ୍ରାଇଡ଼୍ ଇନ୍ ସିକ୍ରେଟ୍ ଏବଂ ସେ ଏ ଯେଉଁ ତାଙ୍କର ଗର୍ବଟାକୁ ଲୁଚେଇକି ରଖୁଥିଲେ ନଷ୍ଟ ହର୍ ପ୍ରାଇଡ଼୍ ଇନ୍ ସିକ୍ରେଟ୍ ଜାଣିଥିଲେ ତାଙ୍କ ସ୍ୱାମୀ ଜଣେ ଭଲ ଏକ୍ସିଲେଣ୍ଟ କ୍ରାଫ୍ଟସମ୍ୟାନ୍ ବୋଲି ବୁଝିହେଉଛି ମୂର୍ତ୍ତିଶିଳ୍ପୀ ବୋଲି ଆଣ୍ଡ ୟେଟ୍ ସମ୍ ଇନର୍ ଭଏସ୍ ହାମର୍ ଆଟ୍ ହର୍ ୱାଜ୍ ଇଟ୍ ବିକଜ୍ ହି ହାଡ୍ ଆସ୍କଡ଼୍ ଫର୍ ଏ ବେଟର୍ ପ୍ରାଇସ୍ ତା ତାଙ୍କ ଭିତରେ ଗୋଟେ ଇନର୍ ଭଏସ୍ ମାନେ ହେଉଛି ଆମର ଅନ୍ତଃସ୍ୱର ବା ମନ କଥା ହାମର୍ ଆଟ୍ ହର୍ ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଥିଲା ହାମର୍ଟ ବାରମ୍ବାର ତାଙ୍କ ମନକୁ ହୃଦୟକୁ ପ୍ରହାର କରୁଥିଲା ସେ ଭାବୁଥିଲେ ୱାଜ୍ ଇଟ୍ ବିକଜ୍ ହି ହ୍ୟାଡ୍ ଆସ୍କ ଫର୍ ଏ ବେଟର୍ ପ୍ରାଇସ୍ ସେ ବେଟର୍ ପ୍ରାଇସ୍ ଟିକେ ଅଧିକ ମୂଲ୍ୟ କହିଦେଇଛନ୍ତି କି ଦେଖୁଛ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି ତାଙ୍କ ମନରେ ସେ ଯେମିତିକି କ୍ଲେଟା ସର୍ଟେଜ୍ ହେଉଛି କି କ'ଣ କି ତାଙ୍କ ଟାୟାର୍ଡ଼ ହେଇଗଲେ କି କ'ଣ ବୁଝିପାରୁଛ ତାକୁ ଆମେ ଭଲ ଭାବରେ ପଢ଼ିକି ଲକ୍ଷ୍ୟ କରିବା ପିଲାମାନେ ବିଷୟ ଯେତେବେଳେ ପଢ଼ିବା ଏଠି ପୁଣି କହୁଛନ୍ତି ଯେ ଟିକେ ରେଟ୍ଟା ଅଧିକା ହେଇଯାଉଛି କି ଚଢ଼ା ମୂଲ୍ୟ ହେଇଯାଉଛି କି ଏ ରାଦର୍ ଏକ୍ସୋବିରାଣ୍ଟ ୱାନ୍ ଟିକେ ଅଧିକ ଏକ୍ସୋବିରାଣ୍ଟ ମାନେ ବଡ଼ ଗଣେଶ ପାଇଁ ଆଣ୍ଡ ଦ୍ୟାଟ୍ ଦ୍ୟାନ୍ ହ୍ୱାଟ୍ ୱାଜ୍ କନ୍ସିଡର୍ ରିଜନେବୁଲ୍ ଲର୍ ଆଣ୍ଡ ଇମେଜ୍ ଅଫ୍ ଦ୍ୟାଟ୍ ସାଇଜ୍ ରିଜନେବୁଲ୍ ପ୍ରାଇସ୍ ମାନେ ଯେତିକି ରହିବା କଥା ଗୋଟେ ରିଜନେବୁଲ୍ ଗୋଟେ ଫିକ୍ସ ପ୍ରାଇସ୍ ଷ୍ଟାର୍ଟ ଅଫ୍ ଟିକେ ବେଟର୍ ବା ଟିକେ ଅଧିକା ମାନେ ମୋର କଷ୍ଟ ହେଇଯାଉଛି କି ଟିକେ ଅଧିକା ମୂଲ୍ୟବାନ ହେଇଯାଉଛି କି ସେଥିପାଇଁ କାଳେ ଭଗବାନ ରାଗୁଥିବେ ସି ୱାଜ୍ କନ୍ଭିନ୍ସଡ୍ ଦ୍ୟାଟ୍ ହର୍ ହଜବ୍ୟାଣ୍ଡ ୱାଜ୍ ଏ ରାଇଟିୟସ୍ ମ୍ୟାନ୍ ସି ୱାଜ୍ କନ୍ଭିନ୍ସଡ୍ ସେ ଦୃଢ଼ ନିଷ୍ପତ୍ତି ଥିଲେ ବା ଦୃଢ଼ ନିଶ୍ଚିତ ଥିଲେ ସେଲ୍ଫ କନ୍ଫିଡେନ୍ସ ତାଙ୍କର ଅଧିକ ଥିଲା ଯେ ତାଙ୍କର ହଜବ୍ୟାଣ୍ଡ ଗୋବିନ୍ଦ ଜଣେ ରାଇଟିୟସ୍ ପର୍ସନ୍ ବା ରାଇଟିୟସ୍ ମ୍ୟାନ୍ ସେ ଜଣେ ଭଲ ଲୋକ ବିଚାରଶୀଳ ଲୋକ ଠକିବେନି କାହାକୁ ବଟ୍ ୱାଜ୍ ନଟ୍ ଇଟ୍ ପସିବୁଲ୍ ଦ୍ୟାଟ୍ ହିଜ୍ ସିମିଂ ଗ୍ରିଡ଼୍ ତାଙ୍କର ଯେଉଁ ସିମିଂ ଗ୍ରିଡ଼୍ ମାନେ ଆମେ କହିପାରିବା କ'ଣ ଯେଉଁ ଦେଖାଯାଉଥିବା ଯେଉଁ ଲୋଭ ଗ୍ରିଡ଼୍ ବା ଗର୍ବ ପ୍ରୋଭାଇଡ଼େଡ଼୍ ହର୍ ସର୍ମାଇଜ୍ ୱାଜ୍ କରେକ୍ଟ ତା'ମାନେ ହେଉଛି ଯାହାକି କ'ଣ ମାନେ ଅଦୃଶ୍ୟ ଶକ୍ତିକୁ ହରଗାଇ ଦେଉଥିଲା ପ୍ରୋଭାଇଡ଼େଡ଼୍ ହର୍ ସର୍ମାଇଜ୍ ୱାଜ୍ କରେକ୍ଟ ହାର୍ଡ଼ ଆଙ୍ଗର୍ ଦ ଅନ୍ନୋନ୍ ହେଲା ପ୍ରୋଭାଇଡ଼େଡ଼୍ ହର୍ ସର୍ମାଇଜ୍ ୱାଜ୍ ମାନେ ଭଗବାନଙ୍କୁ ବା ଈଶ୍ୱରଙ୍କୁ ରଗାଇ ଦେଉନି ତ ବୁଝୁଛି
ଏଇଟା ଆମେ ପଢ଼ିଲେ ବର୍ତ୍ତମାନ ମୁଁ ତା'ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ତୁମକୁ ଡିସ୍କସନ୍ କରିଦେଉଛି, ତୁମେ ତାକୁ ଖାତାରେ ନୋଟ୍ କରି ଲେଖିଦେବ ହେଲା। ସୁନ୍ ଆଫ୍ଟର୍ ଇଜ୍ ବାତ୍ ହ୍ୱାଟ୍ ଡିଡ୍ ଗୋବିନ୍ଦ ମହାରଣା ଡୁ, ସାଙ୍ଗେ ସାଙ୍ଗେ ଗାଧୁ ଗାଧୁ ଗୋବିନ୍ଦ ମହାରଣା କ'ଣ କଲା ନା, ଗୋବିନ୍ଦ ମହାରଣା ଫିନିଶ୍ଡ ଇଜ୍ ବାତ୍ ଇନ୍ ଦ କୋର୍ଟ ୟାର୍ଡ ଆଟ୍ ସନ୍ରାଇଜ୍, ହି ଟୁକ୍ ଗ୍ଲାସ୍ ଅଫ୍ ଟି ଫ୍ରମ୍ ହିଜ୍ ୱାଇଫ୍ ହ୍ୟାଣ୍ଡ, ବଟ୍ ହିଜ୍ ଫିଙ୍ଗର୍ସ ସଡନ୍ଲି ସ୍ଲାକେଣ୍ଡ ଆଣ୍ଡ ଦ ଗ୍ଲାସ୍ ସ୍ଲିପ୍ଡ ଅଫ୍ ଫ୍ରମ୍ ହିଜ୍ ହ୍ୟାଣ୍ଡ। ନମ୍ବର ଟୁ, ହ୍ୱାଇ ୱାଜ୍ ହି ଆଙ୍କ୍ସିୟସ୍ ଇନ୍ ଦ ମର୍ଣ୍ଣିଂ, କାହିଁକି ସେ ସକାଳେ ବ୍ୟସ୍ତ ଥିଲା ନା, ହି ୱାଜ୍ ଆଙ୍କ୍ସିୟସ୍ ଇନ୍ ଦ ମର୍ଣ୍ଣିଂ ବିକଜ୍ ଦ ସେମ୍ ଅନ୍ଫର୍ଚୁନେଟ୍ ଇନ୍ସିଡେଣ୍ଟ ବା ଅନ୍ହାପି ଇନ୍ସିଡେଣ୍ଟ ହ୍ୟାପେଣ୍ଡ ଦ୍ୟାଟ୍ ଡେ। ତାକୁ ଲେଖି ନେବ ପିଲାମାନେ, ହି ୱାଜ୍ ଆଙ୍କ୍ସିୟସ୍ ଇନ୍ ଦ ମର୍ଣ୍ଣିଂ ବିକଜ୍ ଦ ସେମ୍ ଅନ୍ଫର୍ଚୁନେଟ୍ ଇନ୍ସିଡେଣ୍ଟ ହ୍ୟାପେଣ୍ଡ ଦ୍ୟାଟ୍ ଡେ। ହ୍ୱାଟ୍ ୱାଜ୍ ଗୋବିନ୍ଦ ମହାରଣା ଷ୍ଟ୍ରେଟ୍, ଗୋବିନ୍ଦ ମହାରଣାର ବୃତ୍ତିର ନାଁ କ'ଣ ଥିଲା, କ'ଣ ସେ ବୃତ୍ତି କରୁଥିଲେ ନା, ଆଇଡଲ୍ ମେକିଂ ହେଲା। ହ୍ୱାଟ୍ ୱାଜ୍ ବୋଦରିଂ ହିମ୍ ସିନ୍ସ ଦ ଲାଷ୍ଟ ଥ୍ରୀ ଡେଜ୍ ନା, ଇଟ୍ ୱାଜ୍ ଦ ଥାର୍ଡ ଡେ ଇନ୍ ସକ୍ସେସନ୍ ଦ୍ୟାଟ୍ ଦ ଟ୍ରଙ୍କ୍ ଅଫ୍ ଦ ଇମେଜ୍ ଅଫ୍ ଗଣେଶା ବ୍ରୋକ୍, ଇଟ୍ ୱାଜ୍ ଦ ଇନ୍ସିଡେଣ୍ଟ ଦ୍ୟାଟ୍ ୱାଜ୍ ବୋଦରିଂ ଗୋବିନ୍ଦ ସିନ୍ସ ଲାଷ୍ଟ ଥ୍ରୀ ଡେଜ୍ ହେଲା। ତାପରେ ନମ୍ବର ଫାଇଭ୍ ସିକ୍ସ ସେଭେନ୍ ଏଇଟ୍ ତୁମେ ନିଜେ କରିବାକୁ ଚେଷ୍ଟା କରିବ, ଆର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଫ୍ୟୁଚର୍ରେ ତୁମର ଅପଲୋଡ଼ କରିବି, ତେଣୁ ତୁମେ ମନକୁ କରିବା ପାଇଁ ଟ୍ରାଏ କର, ବୁଝିହେଉଛି। ତାପରେ ଆମେ ପାର୍ଟ ଟୁର ଅଧା ପଢ଼ିବା, ବୁଝିହେଉଛି। ତୁମ ବହି ଯଦି ଅଛି ବାହାର କର, ପେଜ୍ ନମ୍ବର 104। ତାହେଲେ ତ 61 ଇୟର୍ ଓଲ୍ଡ ଗୋବିନ୍ଦ ହାଡ଼ ଏ ଲାର୍ଜ ଫ୍ୟାମିଲି ଟୁ ସପୋର୍ଟ, ତାହେଲେ ଗୋବିନ୍ଦର ଆମେ ଏଜ୍ କେତେ ଜାଣିଲେ ନା 61 ଇୟର୍ 61 ବର୍ଷ, ତ ଗୋଟେ ଲାର୍ଜ ଫ୍ୟାମିଲି ଥିଲା, ଗୋଟେ ବଡ଼ ଫ୍ୟାମିଲି ଥିଲା, ତା ପରିବାର ବିଷୟରେ ଆମେ ଜାଣିବା। ଦିସ୍ ଇନକ୍ଲୁଡେଡ୍, ଦିସ୍ ମିନ୍ସ ହିଜ୍ ଫ୍ୟାମିଲି ଇନକ୍ଲୁଡେଡ୍ ଏ ସନ୍ ହୁ ହାଡ଼ ଏ ୱାଇଫ୍ ଆଣ୍ଡ ଟୁ ଚିଲଡ୍ରେନ୍। ଫାର୍ଷ୍ଟ ଗୋଟେ ପୁଅ କଥା କୁହାହେଲା ଯାହାକି ଗୋଟେ ୱାଇଫ୍ ଥିଲା ଏବଂ ଟୁ ଚିଲଡ୍ରେନ୍, ଗୋଟେ ସ୍ତ୍ରୀ ଏବଂ ଦୁଇଟି ପିଲା ଥିଲେ। ହି ହାଡ଼ ଟର୍ଣ୍ଣଡ୍ ଆଉଟ୍ ଟୁ ବି ଆନ୍ ଇରେସ୍ପନ୍ସିବୁଲ୍ ଡ୍ରିପ୍ଟର, ଇରେସ୍ପନ୍ସିବୁଲ୍ ମାନେ ହେଉଛି ଦାୟିତ୍ୱହୀନ ଡ୍ରିପ୍ଟର, ଯାଯାବର, ବୁଝିପାରୁଛ, ଦାୟିତ୍ୱହୀନ ଯାଯାବର ମାନେ ତ ସେ କିଛି ନିର୍ଦ୍ଦିଷ୍ଟ ଜାଗା ନଥିଲା ତା'ର ରହିବାକୁ, ଇଆଡ଼େ ସିଆଡ଼େ ବୁଲୁଥିଲା ରହୁଥିଲା। ହୁ ସ୍ପେଣ୍ଟ ହିଜ୍ ଡେଜ୍ ଆୱେ ଫ୍ରମ୍ ଦ ହାଉସ୍, ଯିଏକି ତା'ର ଦିନ ବିତାଉଥିଲା ଗୋଟେ ବହୁତ ଦୂରରେ, ଫିସିଂ ଆଇଡ୍ଲି ଫର୍ ଶ୍ରୀପାଣ୍ଡ କାପ, ପୋହଳା ଏବଂ ଆମେ କହିପାରିବା ଚିଙ୍ଗୁଡ଼ି, ଶ୍ରୀପାଣ୍ଡ କାପ ମାନେ ଚିଙ୍ଗୁଡ଼ି କାପ ମାନେ ପୋହଳା ମାଛ ଧରିବାରେ ସେ ଅଭ୍ୟାସ ଥିଲା ଏବଂ ସେମିତି ତା ଜୀବନକୁ ସେ ବଞ୍ଚାଉଥିଲା। ତ ସେକେଣ୍ଡ ସନ୍ ମନେ ରଖିବା ପିଲାମାନେ କୋଶିକି ହେଲା, କୋଶିନ ଆସିବ ଫାର୍ଷ୍ଟ ସନ୍ କ'ଣ କରୁଥିଲା, ସେକେଣ୍ଡ ସନ୍ କ'ଣ କରୁଥିଲା, ଥାର୍ଡ ସନ୍ କ'ଣ କରୁଥିଲା ହେଲା। ଦ ସେକେଣ୍ଡ ସନ୍ ହାଡ଼ ବିନ୍ ଟେକେନ୍ ଇନ୍ ଆଜ୍ ଆନ୍ ଆପ୍ରେଣ୍ଟିସ୍ ଇନ୍ ଏ ପେପର୍ ମିଲ୍, ଆପ୍ରେଣ୍ଟିସ୍ ମିନ୍ସ ନ୍ୟୁଲି ୱାର୍କିଂ, ତାହେଲେ ସେକେଣ୍ଡ ସନ୍ ତା'ର ଦ୍ୱିତୀୟ ପୁଅ ଯିଏ ବା ମଝିଆ ପୁଅ ହାଡ଼ ବିନ୍ ଟେକେନ୍ ଇନ୍ ଆଜ୍ ଆନ୍ ଆପ୍ରେଣ୍ଟିସ୍ ଇନ୍ ଏ ପେପର୍ ମିଲ୍, ଗୋଟେ କାଗଜ କଳରେ ସେ ନୂଆ କରି କାମ କରୁଥିଲା ସେକେଣ୍ଡ ସନ୍। ଦେଆର୍ ରିମେନ୍ ଓନ୍ଲି ଦ ୟଙ୍ଗେଷ୍ଟ ଏ ମିୟର୍ 13 ଇୟର୍ ଓଲ୍ଡ, ତା'ପରେ ସବା ସାନ ପୁଅ ଯାହାର ଏଜ୍ ହେଉଛି 13 ଇୟର୍ସ। ଆଉଟ୍ ଅଫ୍ ଦ ଥ୍ରୀ ହି ଏଲନ୍ ସୋଡ୍ ପ୍ରମିସ୍ ଅଫ୍ ଟେକିଂ ଅଫ୍ ଦ ଆନ୍ସେଷ୍ଟ୍ରାଲ୍ ପ୍ରଫେସନ୍, ସେ ଆନ୍ସେଷ୍ଟ୍ରାଲ୍ ପ୍ରଫେସନ୍ ମାନେ ହେଉଛି ପୈତୃକ ପରମ୍ପରା ବା ତାଙ୍କର ପୂର୍ବର ପରମ୍ପରା ଯାହା ଅଛି, ଆନ୍ସେଷ୍ଟ୍ରାଲ୍ ପ୍ରଫେସନ୍ ମାନେ ଯାହା କହୁଥିବେ ତୁମର ପୂର୍ବପୁରୁଷମାନେ, ତୁମେ ଯଦି ସେହି ପରମ୍ପରାକୁ ଗ୍ରହଣ କରିବ ତାକୁ ଆମେ ଆନ୍ସେଷ୍ଟ୍ରାଲ୍ ପ୍ରଫେସନ୍ ବୋଲି କହିବା। ତାହେଲେ ସେ ହିଁ କେବଳ ତାଙ୍କର ପୈତୃକ ପରମ୍ପରାକୁ ବାଛି ନେଇଥିଲା। ଦସ୍ ରିଷ୍ଟୋରିଂ ଏ ମେଜର୍ ଅଫ୍ କାମ୍ ଟୁ ଦ ଫାଦର୍ସ ମାଇଣ୍ଡ, ଯାହାକି ରିଷ୍ଟୋର୍ କରୁଥିଲା ବା ଶାନ୍ତି ପ୍ରଦାନ କରୁଥିଲା, ଏ ମେଜର୍ ଅଫ୍ କାମ୍ ଗୋଟେ ଶାନ୍ତି ପ୍ରଦାନ କରୁଥିଲା କାହାକୁ, ନା ଟୁ ଦ ଫାଦର୍ସ ମାଇଣ୍ଡ, ବାପାର ମନକୁ ହେଲା। ଇନ୍ ଅଲ୍ ଦିଜ୍ ଇୟର୍ସ ଦିସ୍ ଏକ୍ସପିରିଏନ୍ସ ଅଫ୍ ହିଜ୍ ୱାଜ୍ ଏ ନ୍ୟୁ ୱାନ୍, କିନ୍ତୁ ଏମିତି କେବେ ଏକ୍ସପିରିଏନ୍ସଟା ଜୀବନରେ ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ଏ ଫିଲିଂ ଅଫ୍ ବିଙ୍ଗ୍ ଏଲୋନ୍ ଇନ୍ ଏ ରାଭେନସ୍ ଡାର୍କନେସ୍, ମାନେ ଅତି ଅନ୍ଧକାର ଭିତରେ ଗୋଟେ ନୂଆ ପ୍ରକାରର ଭାବନା ଜାଗ୍ରତ ହେଉଥିଲା, ସୃଷ୍ଟି ହେଉଥିଲା। ଅଲ୍ ଦିଜ୍ ଥିଙ୍କିଂ ବ୍ରଟ୍ ଗୋବିନ୍ଦ ଟୁ ଦ ଇନ୍ ଏସ୍କେପେବୁଲ୍ କନ୍କ୍ଲୁଜନ୍ ଦ୍ୟାଟ୍ ଦେୟାର୍ ୱାଜ୍ ଆନ୍ ଏଲିମେଣ୍ଟ ଅଫ୍ ଦ ସୁପର୍ ନ୍ୟାଚୁରାଲ୍ ଇନ୍ ଦ ମିଷ୍ଟ୍ରିୟସ୍ ବ୍ରେକିଂ ଅଫ୍ ଦ ଇମେଜ୍। ଏଇ ଯେଉଁ ଇନ୍ଏସ୍କେପେବୁଲ୍ କନ୍କ୍ଲୁଜନ୍, ମାନେ କିଛି କନ୍କ୍ଲୁଜନ୍ଟା କିଛି ଠିକ୍ ସେ ମତ ଦେଇ ହେଉନଥିଲା କ'ଣ ବୋଲି ଜାଣି ହେଉନଥିଲା ପ୍ରକୃତରେ, ତେଣୁ କ'ଣ କିଛି ଅଲୌକିକ ଶକ୍ତି ରହୁଛି କି, ବା ଭଗବାନ ରାଗରେ କିଛି ଭାଙ୍ଗି ଦେଉଛନ୍ତି କି, ଯା ଯେଉଁ ବାରମ୍ବାର ମିଷ୍ଟ୍ରିୟସ୍ ରହସ୍ୟମୟ ବ୍ରେକିଂ ହେଉଛି ଯେଉଁ ଇମେଜ୍ର, ବଟ୍ ହ୍ୱାଟ୍ ହାଡ଼ ହି ଡନ୍ ଟୁ ଡିଜର୍ଭ ଦିସ୍, କିନ୍ତୁ ତା'ର କ'ଣ ଭୁଲ, ସେ କ'ଣ କରିବ, ତା'ର ବି କ'ଣ ହାତ ଅଛି। ହିଜ୍ ଲାଇଫ୍ ୱାଜ୍ ଅର୍ଡ଼ର୍ ରିଷ୍ଟ୍ରେଣ୍ଡ, ତା'ର ଜୀବନ କ'ଣ ନା ଶୃଙ୍ଖଳିତ ସଂଯତ, ସୋ ହୁଆର୍ କୁଡ୍ ହି ହ୍ୟାଭ୍ ଗନ୍ ରଙ୍ଗ, ତେଣୁ କ'ଣ ଭୁଲ ହେଇଛି, ସେ ତ ଠିକ୍ଠାକ୍ ସବୁ ଚଳେ, କିଛି ଅନ୍ୟାୟ କରେ ନାହିଁ। ଟ୍ରୁ ଦ୍ୟାଟ୍ ଏ ସବ୍ଟିଲ୍ ଚେଞ୍ଜ ହାଡ୍ କମ୍ ଆବାଉଟ୍ ଇନ୍ ଦ ଡିଜାଇନିଂ ଅଫ୍ ଦ କ୍ଲେ ଫିଗର୍ସ ଇନ୍ ଦ ଆଇ କ୍ୟାଚିଂ ନ୍ୟୁ ଆପାରେଲ୍ ଆଣ୍ଡ ଇନ୍ ଦ ସେଡ୍ସ ଅଫ୍ ଲୁମିନସ୍ ପେଣ୍ଟ ହି ୱାଜ୍ ୟୁଜିଂ ଦିସ୍ ଡେଜ୍, କିଛି ପରିବର୍ତ୍ତନ କରାହେଉଛି, ଯେମିତିକି କ୍ଲେ ଫିଗର୍ରେ ମାଟିର ଷ୍ଟ୍ରକ୍ଚର୍ କରିବାରେ, ବୁଝିବୁ ଯେଉଁଟା ମୂର୍ତ୍ତି ତିଆରି କରିବାର ୟୁଜ୍ କରାହୁଏ, ଆଇ କ୍ୟାଚିଂ ନ୍ୟୁ ଆପାରେଲ୍ ଆଖିଟାକୁ ଟିକେ ନୂଆ କରି ଡିଜାଇନ୍ କରାହେଉଛି, ଆଖି ଝଲସାଇ ଦେଉଥିବା ହେଲା। ଆଉ କ'ଣ ନା ଲୁମିନସ୍ ପେଣ୍ଟ, କିଛି ସାଇନିଂ ପେଣ୍ଟ ମଧ୍ୟ ଚିକ୍ ଚିକ୍ ରଙ୍ଗ ମଧ୍ୟ କରାହେଉଛି, ପି ଆଇ ଏନ୍ ଟି ପେଣ୍ଟ ରଙ୍ଗ,
But he had not gone about making the changes on his own. They wanted their gods to be more in tune with the times. Then the man mutabak to see kori nahin. Samay onusar to badalchi sab kichhi hoychi. Then ye madhya samay isabre tala dekhi mutti tekele chesta koruchi. Gradually, therefore, he had endowed the goddesses with a sleeve and cord bodies. Then se kaun karchi na jo murti ba pratima goddesses devinkara murti ko se kaun karchi. Endowed with ba created with slim and curved body, ତାଙ୍କ ବଡି ସ୍ଲିମ୍ କରିଦେଉଛି ପୁରା ମାନେ ସ୍ଲିମ୍ ବୁଝିପାରୁଛ ତ ପତଳା ଆଉ କର୍ଭଡ୍ ମାନେ ବଙ୍କା କରି ତିଆରି କରୁଛନ୍ତି ଆଜିକାଲି ବଟ୍ ଦେଆର୍ ୱାଜ୍ ନଥିଙ୍ଗ ଫ୍ଲାସି ଏବାଉଟ୍ ଦିସ୍ ଇମେଜ୍ ଅଫ୍ ଗଣେଶା ହି ୱାଜ୍ ଆଟ୍ ୱାର୍କ ଅନ୍ କିନ୍ତୁ ଏଥିରେ କିଛି ଫ୍ଲାସି ନଥିଲା ଫ୍ଲାସି ମାନେ କ'ଣ ମାନେ କିଛି ଆକର୍ଷଣୀୟ ଅସ୍ୱାଭାବିକତା କିଛି ନଥିଲା ହେଲା ଏତେ କିଛି ଚେଞ୍ଜେସ୍ ବେଶୀ ନଥିଲା କିଛି ଏତେ ଅଡ୍ ନଥିଲା ଦେନ୍ ହ୍ୱାଇ ସୁଡ୍ ଦିସ୍ ହାପେନ୍ ନାଓ ତାହେଲେ କାହିଁକି ସବୁ ଏମିତି ଘଟୁଛି ଅର୍ ୱାଜ୍ ଇଟ୍ ବିକଜ୍ ଦ ପ୍ରାଇସ୍ ଅଫ୍ 250 ରୁପିଜ୍ ସାର୍ ଆମେ ଜାଣିଲେ ଏଇଠି ମନେ ରଖିବା ପିଲାମାନେ 250 ରୁପିଜ୍ ହେଉଛି ସେଇ ଗଣେଶ ଇମେଜ୍ର ପ୍ରାଇସ୍ ଗଣେଶ ମୂର୍ତ୍ତି ଆଇଡଲ୍ର ପ୍ରାଇସ୍ କେତେ 250 ରୁପିଜ୍ ହି ହ୍ୟାଡ୍ ଆସ୍କଡ୍ ଫର୍ ୱାଜ୍ ଲାର୍ଜ ଆଣ୍ଡ ଅନ୍ରିଜେବୁଲ୍ ସମ୍ ଫର୍ ଏ 6 ଫୁଟ୍ ହାଇ ଇମେଜ୍ର ଗଣେଶା ମାନେ ଗୋଟେ ବହୁତ ଗୋଟେ ଦର ବହୁତ ମୂଲ୍ୟ କି ଗୋଟେ 6 ଫୁଟ୍ 6 ଫୁଟ୍ ହାଇଟ୍ ମଧ୍ୟ ଆମେ ଜାଣିଲେ 6 ଫୁଟ୍ ହାଇ 6 ଫୁଟ୍ ଉଚ୍ଚତା ଗଣେଶ ପାଇଁ ଗୋଟେ ବହୁତ ଦର ହେଇଯାଉଛି କି ହି ସ ହିଜ୍ ୟଙ୍ଗେଷ୍ଟ ସନ୍ ରଞ୍ଜୁ ରଞ୍ଜୁ ହେଉଛି ତାର ୟଙ୍ଗେଷ୍ଟ ସନ୍ ମନେ ରଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କମ୍ ଇନ୍ ଟୁ ଦ ୱାକ୍ ରୁମ୍ ଆଣ୍ଡ ଷ୍ଟେୟାର୍ ଆଟ୍ ଦ ଅନ୍ଫିନିଶ୍ଡ ଗଣେଶା ସେ ଦେଖିଲା ତାର ୟଙ୍ଗେଷ୍ଟ ସନ୍ ରଞ୍ଜୁ କ'ଣ କରୁଥିଲା ନା ୱାର୍କ ରୁମ୍ ଭିତରକୁ ଆସିଲା ଏବଂ ଷ୍ଟେୟାର୍ ନିରିଖିକି ଚାହିଁଲା ଆଟ୍ ଦ ଅନ୍ଫିନିଶ୍ଡ ଗଣେଶ ଗଣେଶଟା ଅନ୍ଫିନିଶ୍ଡ ହେଇଛି ବିକଜ୍ ଦ ଟ୍ରଙ୍କ୍ ଅଫ୍ ଦ ଗଣେଶା ୱାଜ୍ ବ୍ରୋକେନ୍ ଭାଙ୍ଗି ଯାଇଥିଲା ଗଣେଶଙ୍କର ଶୁଣ୍ଢ ତେଣୁ ଇନକମ୍ପ୍ଲିଟ୍ ଥିଲା ବା ଅନ୍ଫିନିଶ୍ ଥିଲା ଦେୟାର୍ ଇଟ୍ ଇଜ୍ ହାପେଣ୍ଡ ଏଗେନ୍ ଦ ବଏ ମମ୍ବଲ୍ଡ ବିଟର୍ଲି ପିଲାଟି ପୁଣି ଥରେ ଧୀର ସ୍ୱରରେ କହିଲା ପୁଣି ଥରେ ଏମିତି ଭାଙ୍ଗଲା ଦ ବଏ ମମ୍ବଲ୍ଡ ବିଟର୍ଲି ଧୀର ସ୍ୱରରେ ବା କ୍ଷୀଣ ସ୍ୱରରେ କହିଲା ଆଣ୍ଡ ଫ୍ଲିଞ୍ଚ ଆଟ୍ ଦ ପେନ୍ ହି ସ ଇନ୍ ଦ ଓଲ୍ଡ ମ୍ୟାନ୍ସ ଆଇଜ୍ ଏବଂ ଫ୍ଲିଞ୍ଚ ମାନେ ପଛ ଘୁଞ୍ଚିଗଲା ଦେଖିଲା ତା ବୃଦ୍ଧ ବାପାଙ୍କ ଆଖିରେ ଓଲ୍ଡ ମ୍ୟାନ୍ସ ଆଇଜ୍ରେ କିଛି କ'ଣ ମାନେ ତିକ୍ତତାର ଭାବ ରହୁଛି କିଛି ରାଗ ଆସୁଛି ବା ଯନ୍ତ୍ରଣା ରହୁଛି ହେଲା ତାପରେ ଆମେ ଦେଖିବା ଦ ଇମେଜ୍ ଷ୍ଟୁଡ୍ ଇନକମ୍ପ୍ଲିଟ୍ ଟୁ ୱାନ୍ ସାଇଡ୍ ଅଫ୍ ଦ ରୁମ୍ ଫେସିଂ ଦ ଗ୍ରିଲ୍ ୱିଣ୍ଡୋ ସେଟ୍ ଇନ୍ ଟୁ ଦ ନର୍ଦର୍ନ ୱାଲ୍ ତାହେଲେ ଇମେଜ୍ କେଉଁଠି ଠିଆ ହେଇଥିଲା ନା ଇମେଜ୍ ଷ୍ଟୁଡ୍ ଇନକମ୍ପ୍ଲିଟ୍ ଅସମ୍ପୂର୍ଣ୍ଣ ଠିଆ ହେଇଥିଲା ଟୁ ୱାନ୍ ସାଇଡ୍ ଅଫ୍ ଦ ରୁମ୍ ରୁମ୍ର ଗୋଟିଏ ପାର୍ଶ୍ୱରେ ଫେସିଂ ଦ ଗ୍ରିଲ୍ଡ ୱିଣ୍ଡୋ ଗ୍ରିଲ୍ଡ ମାନେ ଗ୍ରିଲ୍ ଲାଗିଥିବା ଝରକା ପାଖରେ ଗ୍ରିଲ୍ ଜାଣିଥିବ ସେଣ୍ଟ ଇନ୍ ଟୁ ଦ ନର୍ଦର୍ନ ୱାଲ୍ ଉତ୍ତର କାନ୍ଥ ପାଖରେ କ୍ରାକ୍ସ ହାଡ଼ ଷ୍ଟାର୍ଟେଡ୍ ଆପିୟରିଂ ଆଟ୍ ସେଭେରାଲ୍ ପ୍ଲେସେସ୍ କ୍ରାକ୍ସ ମାନେ ହେଉଛି ଫାଟ ଫାଟ ଦେଖାଗଲାଣି ବହୁତ ଗୁଡ଼ିଏ ଜାଗାରେ ହୁଆର୍ ଦ କ୍ଲେ ହାର୍ଡ ଡ୍ରାଏଡ୍ ଯେଉଁଠି କ୍ଲେ ବା ମାଟି ଶୁଖିଯାଇଥିଲା ଦ ଷ୍ଟ୍ର ସ୍କେଲିଟନ୍ ଅଫ୍ ଦ ଇମେଜ୍ ଇମେଜ୍ର ଯେଉଁ ଷ୍ଟ୍ର ସ୍କେଲିଟନ୍ ରହିଛି ଯେଉଁ କୁଟାର କୁଟା ଯେଉଁ ମୋଡ଼ିକି ଯେଉଁ ଦିଆହେଇଛି ସ୍କେଲିଟନ୍ ତୁମେ ଦେଖିଥିବ ତୁମ ଗଣେଶ ପୂଜା ବେଳେ ଗାଁରେ ବା ତୁମ କ୍ଲବ୍ମାନଙ୍କରେ ସୋଲିଡ୍ସ ଫକ୍ସ ଥ୍ରୁ ଦ ମଡ୍ ହେୟାର୍ ଦ ଟ୍ରଙ୍କ୍ ହାର୍ଡ଼ ଟର୍ଣ୍ଣ ଯେଉଁଠି ଶୁଣ୍ଢ ଚିରି ଯାଇଥିଲା ବା ଫାଟି ଯାଇଥିଲା ହେଲା ଆମେ ଆଜି ଏତିକି ପଢ଼ିବା ନେକ୍ସଟ କ୍ଲାସ୍ରେ ଆମେ ବାକି ତକ ଯେତିକି ରହିଲା ଆମେ ଡିସ୍କସନ୍ କରିବା ଆଉ ଅଳ୍ପ ରହିଲା ଆମର ଆଉ ଗୋଟିଏ କ୍ଲାସ୍ରେ ସରିଯିବ ତେଣୁ ଭିଡ଼ିଓ ତୁମକୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ ନେକ୍ସଟ ପାର୍ଟକୁ ୱେଟ୍ କରିବ ଆଉ ଏଇ ପାର୍ଟଟାକୁ ବାରମ୍ବାର ପଢ଼ିବ ଟିକିଏ ବହୁତ ଗୋଟେ ଡିଫିକଲ୍ଟ ୱାର୍ଡ଼ ଅଛି ମୁଁ ନେକ୍ସଟ ଭିଡ଼ିଓରେ ତୁମ ପାଇଁ ଡିଫିକଲ୍ଟ ୱାର୍ଡ଼ ନେଇକି ଆସିବି ହେଲା ତେଣୁ ବାରମ୍ବାର ତୁମେ ରିଡ଼ିଂ କର ଏଇଟା ନନ୍ ଡିଟେଲ୍ ଷ୍ଟଡି କିଛି ଅସୁବିଧା ନାହିଁ ଟିକିଏ ତୁମକୁ ଅଖାଡ଼ ଲାଗୁଥାଇପାରେ କିନ୍ତୁ ଯେଉଁ କ୍ୱେଶ୍ଚିନ୍ ଆସିବ ତୁମକୁ ଇଜିଲି ଆସିବ ତେଣୁ ବ୍ୟସ୍ତ ହେବାର କିଛି ନାହିଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି ସମସ୍ତେ ତାକୁ ଭଲ ଭାବରେ ଦେଖ।